ଭାରତ ପାଇଁ ଖୁସି ଖବର। 2021-22 ଆର୍ଥିକ ବର୍ଷରେ 12% ବଢିବ ଭାରତର ଜିଡିପି। ବିତ୍ତୀୟ ନିୟନ୍ତ୍ରଣ ପରିମାଣ ଜିଡିପିର 7% ରହିବାର ଆକଳନ। ନିୟନ୍ତ୍ରଣରେ ରହିବ ଦରଦାମ ବୃଦ୍ଧି। ଆଗାମୀ କିଛି ମାସ ମଧ୍ୟରେ ବଢିବ ଉପଭୋକ୍ତା ଚାହିଦା ଏବଂ ପୁଞ୍ଜି ନିବେଶ। ଆମେରିକୀୟ ସଂସ୍ଥା ମୁଡିସ୍ ଆନାଲିଟିକ୍ସ କରିଛି ଆକଳନ। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ଦେଶର ଅର୍ଥନୈତିକ ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଅନେକ ଭାରତୀୟ। ଜାରି ରହିଛି ମହାମାରୀର ମୁକାବିଲା, ତେବେ ଏହାରି ମଧ୍ୟରେ ଭାରତ ପାଇଁ ଆସିଛି ଏକ ଭଲ ଖବର। ଏହି ଖବର ଦେଇଛି ଆମେରିକୀୟ ରେଟିଂ ସଂସ୍ଥା ମୁଡିସ୍ ଆନାଲିଟିକ୍ସ। ମୁଡିଜ୍ର ଆକଳନ ଅନୁସାରେ ଆଗାମୀ ଆର୍ଥିକ ବର୍ଷ ବା 2021-22 ଦେଶର ଅର୍ଥବ୍ୟବସ୍ଥା ସୁଧୁରିବ, 12% ବୃଦ୍ଧି ପାଇବ ଜିଡିପି। ଏହାର ଅର୍ଥ ଦେଶର ଆର୍ଥିକ ଅଭିବୃଦ୍ଧିରେ 12% ବୃଦ୍ଧି ଘଟିବ। ଜିଡିପିର 7% ରହିବ ବିତ୍ତୀୟ ନିୟନ୍ତ୍ରଣ ପରିମାଣ। 2020-21 ମହାମାରୀ କରୋନା ଯୋଗୁଁ ସମଗ୍ର ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ଶିକାର ହୋଇଥିଲା। ଏଥିରୁ ବାଦ୍ ଯାଇନଥିଲା ବିଶ୍ୱର ଅନ୍ୟତମ ବୃହତ୍ ଅର୍ଥନୀତି ଦେଶ ଭାରତ। 2020-21 ଆର୍ଥିକ ବର୍ଷର ପ୍ରଥମ 2 ତ୍ରୟମାସିକରେ ତଳମୁହା ରହିଥିଲା ଦେଶର ଆର୍ଥିକ ଅଭିବୃଦ୍ଧି। ମାତ୍ର ତୃତୀୟ ତ୍ରୟମାସିକ ବା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପରିସ୍ଥିତିରେ ସୁଧାର ଆସିଥିବାର ଜଣାପଡ଼ିଥିଲା। ଏହି ସମୟ ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର ଥିଲା 0.4%। ମୁଡିଜ୍ର ଆକଳନ ଅନୁସାରେ ଆଗକୁ ଏଥିରେ ପରିବର୍ତ୍ତନ ଆସିବ ଏବଂ 2021-22 ଆର୍ଥିକ ବର୍ଷରେ ପରିସ୍ଥିତି ଆହୁରି ଭଲ ଅବସ୍ଥାକୁ ଗତି କରିବ, ଫଳରେ 12% ବଢ଼ିବ ଭାରତର ଜିଡିପି। କରୋନା ଜନିତ କଟକଣା କୋହଳ ହେବା ପରେ ଉପଭୋକ୍ତା ଚାହିଦାରେ ବୃଦ୍ଧି ଘଟିଛି ଏବଂ ଉତ୍ପାଦନ ମଧ୍ୟ ବଢ଼ିଛି। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଆର୍ଥିକ ସଂସ୍କାର ଓ ପ୍ୟାକେଜ୍ ଆର୍ଥିକ ଅଭିବୃଦ୍ଧି ଦିଗରେ ବେଶ୍ ସହାୟକ ହୋଇଛି। 2021-21 ସୁଧ ହାରରେ ବୃଦ୍ଧି ଘଟିବାର ଆଶଙ୍କା ନାହିଁ, ଦର ବୃଦ୍ଧି ମଧ୍ୟ ନିୟନ୍ତ୍ରଣରେ ରହିବ ବୋଲି ଆକଳନ କରିଛି ମୁଡିସ୍। ତେବେ କରୋନା ସଂକ୍ରମଣ ପରିସ୍ଥିତି ଯଦି ଅଧିକ ଗମ୍ଭୀର ହୁଏ ତାହେଲେ ଆର୍ଥିକ ଅଭିବୃଦ୍ଧି ଉପରେ ପ୍ରଭାବ ପକାଇପାରେ, ତେଣୁ ଟିକାକରଣକୁ ଅଧିକ ବ୍ୟାପକ କରିବାକୁ ପରାମର୍ଶ ଦେଇଛି ମୁଡିସ୍ ଆନାଲିଟିକ୍ସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।